ଓଡ଼ିଶାର ଲୋକେ ଖାଦ୍ୟପ୍ରିୟ। ବିଭିନ୍ନ ପ୍ରକାରର ଶାଗ ଓ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଚାଉଳର ଭାତ ଓ ବିଭିନ୍ନ ପ୍ରକାରର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦିରୁ ଯେତେ ପ୍ରକାରର ବ୍ୟଞ୍ଜନ ଓଡ଼ିଶାରେ ପ୍ରସ୍ତୁତ କରାଯାଏ, ଭାରତର ଅନ୍ୟ କୌଣସି ରାଜ୍ୟରେ ତାହା ହୁଏ ନାହିଁ। କିନ୍ତୁ କହିବାକୁ ଗଲେ ଭାତ ଓ ପଖାଳ ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ। ମାତ୍ର ଆଗପରି ଭାତ ଓ ମାଛର ସ୍ୱାଦ ଆଉ ନାହିଁ। ନା ଅଛି ଫୁଲକୋବି ଧନିଆ ପତ୍ରରେ ଆଗର ସେ ରୁଚିକର ବାସ୍ନା, ନା ଅଛି ବାସ୍ନା ଚାଉଳର ଭାତ ରନ୍ଧା ହେଉଥିଲେ ଗାଁର ଏମୁଣ୍ଡରୁ ସେମୁଣ୍ଡ ମହକି ଯିବା। ଆମେ ଅଧିକ ଅମଳ ପାଇବା ଆଶାରେ ଅଧିକ ରାସାୟନିକ ସାର ଓ ଉତ୍କଟ ବିଷର ପ୍ରୟୋଗ କରି ଧାନର ଉତ୍ପାଦନ ବଢ଼େଇଛୁ ସତ, କିନ୍ତୁ ପ୍ରାକୃତିକ ଉପାୟରେ ଧାନ କିଆରିଠୁ ଆରମ୍ଭ କରି ନଦୀ, ନାଳ, ପୋଖରୀ, ହ୍ରଦ ସବୁଠାରେ ବିଭିନ୍ନ ସମୟରେ ମିଳୁଥିବା ବିଭିନ୍ନ ପ୍ରକାର ମାଛ ବଂଶକୁ ଲୋପ କରି କୃତ୍ରିମ ଉପାୟରେ ଅଳ୍ପ କେତେ ପ୍ରକାରର ମାଛ ଚାଷ କରୁଛୁ, କିମ୍ବା ଦୂରଦୂରାନ୍ତରରୁ ଆସୁଥିବା ବରଫ ଦିଆ ମାଛ ଖାଇବାକୁ ବାଧ୍ୟ ହେଉଛୁ, ପନିପରିବା ବି ତଦ୍ରୁପ ସ୍ୱାଦୁହୀନ। ଆହୁରି ମଧ୍ୟ ଖାଦ୍ୟଶସ୍ୟରେ ବିଭିନ୍ନ ପ୍ରକାରର ମାରାତ୍ମକ ବିଷର ପ୍ରଭାବ ଯୋଗୁଁ ଖାଦ୍ୟଶସ୍ୟ ବିଷାକ୍ତ ହୋଇ କର୍କଟ ରୋଗ ପରି ବିଭିନ୍ନ ପ୍ରକାରର ମାରାତ୍ମକ ଓ ଦୂରାରୋଗ୍ୟ ବ୍ୟାଧିକୁ ଡାକି ଆଣିଛି। ଆମ ପ୍ରକୃତି ଆମକୁ ଦେଇଥିବା ଅଗଣିତ ଉଦ୍ଭିଦ ଓ ଲତା ଭିତରୁ ପ୍ରାୟ 10,000 ପ୍ରକାରର ଉଦ୍ଭିଦ ବା ସେଥିରୁ ମିଳୁଥିବା ବିଭିନ୍ନ ଅଂଶ ଖାଦ୍ୟୋପଯୋଗୀ। ଏହି 10,000 ପ୍ରକାର ମଧ୍ୟରେ ପ୍ରାୟ 3,000 ପ୍ରକାରକୁ ମଣିଷ ସମାଜ ଖାଦ୍ୟ ପଦାର୍ଥ ଭାବରେ ଗ୍ରହଣ କରିଥାଏ, କିନ୍ତୁ ଚାଷ କରିଥାଏ ମାତ୍ର 150 ପ୍ରକାର ଉଦ୍ଭିଦ। ଏହି 150 ପ୍ରକାରରୁ ମାତ୍ର 20 ଖାଦ୍ୟଶସ୍ୟ ପୃଥିବୀରେ ସମଗ୍ର ଅନ୍ନର ଚାହିଦାର 90% ମେଣ୍ଟେଇଥାଏ। ସତ କହିବାକୁ ଗଲେ ସିଧାସଳଖ ଭାବରେ ସମଗ୍ର ବିଶ୍ୱରେ ଉତ୍ପାଦିତ ହେଉଥିବା 3 ମୁଖ୍ୟ ଖାଦ୍ୟଶସ୍ୟ ଯଥା ଧାନ, ଗହମ ଓ ମକା ଭିତରୁ ଧାନର ସ୍ଥାନ ହେଉଛି ଅନ୍ୟତମ। ଧାନ ବା ଧାନରୁ ବାହାରୁଥିବା ଚାଉଳ ହେଉଛି ପୃଥିବୀର ଅର୍ଦ୍ଧାଧିକ ଲୋକଙ୍କର ମୁଖ୍ୟ ଖାଦ୍ୟ। ଭାରତୀୟ ସଂସ୍କୃତିରେ ଧାନକୁ ଧାନ୍ୟ ବା ମଣିଷ ସମାଜର ପୋଷକ ହିସାବରେ ଅଭିହିତ କରାଯାଇଛି। ବର୍ତ୍ତମାନ ସମଗ୍ର ୟୁରୋପ ଓ ଆମେରିକାରେ ମଧ୍ୟ ଭାତର ବ୍ୟବହାର ବହୁତ ଭାବରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଇଂଲଣ୍ଡରେ ଭାତ ଓ ମାଛ ହେଉଛି ସାଧାରଣ ଜନତାଙ୍କର ମୁଖ୍ୟ ଖାଦ୍ୟ। ସମ୍ପ୍ରତି ବିଶ୍ୱର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଯୋଗୁଁ ଓ ଖାଦ୍ୟଶସ୍ୟର ଉତ୍ପାଦନ ତାହା ସହିତ ତାଳ ଦେଇ ନ ବଢ଼ିବା କାରଣରୁ ବିଶ୍ୱର ବିଭିନ୍ନ ସ୍ଥାନରେ ଖାଦ୍ୟଶସ୍ୟର ଉତ୍କଟ ଅଭାବ ଦେଖାଦେଇଛି। ବର୍ତ୍ତମାନ ସମଗ୍ର ବିଶ୍ୱର ଅର୍ଦ୍ଧାଧିକ ଜନତା ଭୋକିଲା, ଅର୍ଦ୍ଧଭୋକିଲା କିମ୍ବା କୁପୋଷଣଗ୍ରସ୍ତ। ଏହି ଖାଦ୍ୟାଭାବର ଅନ୍ୟ ସବୁ କାରଣଗୁଡ଼ିକ ହେଲା ସାରା ବିଶ୍ୱରେ ଚାଷ ଜମିର ପରିମାଣ ସୀମିତ, କିନ୍ତୁ ଜନସଂଖ୍ୟା ଦ୍ରୁତ ଭାବରେ ବଢ଼ି ଚାଲିଛି। ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବ ସତ୍ତ୍ୱେ ସମ୍ପ୍ରତି ଖାଦ୍ୟଶସ୍ୟର ଉତ୍ପାଦନରେ ଏକ ପ୍ରକାର ସ୍ଥାଣୁତା ଆସିଯାଇଛି। 1960 ଆରମ୍ଭ ହୋଇଥିବା ଏହି ଗ୍ରୀନ୍ ରିଭଲ୍ୟୁସନ୍ର ଆରମ୍ଭ ହୋଇଥିଲା ଅଧିକ ଅମଳକ୍ଷମ ଧାନ ବିହନର ଉଦ୍ଭାବନ ବା ବିକାଶ ସହିତ। ବୈଜ୍ଞାନିକମାନେ ଏପରି ଧାନର କିସମ ବିକାଶ କରିଥିଲେ ଯାହାକି ଅଧିକ ରାସାୟନିକ ସାର, ଅଧିକ ଜଳସେଚନ, ରାସାୟନିକ ରୋଗ ଓ ପୋକନାଶକ ଓ ଚାଷର ସଂଯନ୍ତ୍ରୀକରଣ ବା ମେକାନାଇଜେସନ୍ ପ୍ରତି ଅଧିକ ସମ୍ବେଦନଶୀଳ ହୋଇ ଅଧିକ ଅମଳ ଦେଇପାରିବ। ସେହି ସମୟଠାରୁ ଅଧିକ ରାସାୟନିକ ସାର, ଉତ୍କଟ ବିଷ ଓ ହାଇବ୍ରିଡ୍ ବିହନ ସାହାଯ୍ୟରେ ଉତ୍ପାଦନ ବୃଦ୍ଧି କରାଯାଇ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଖାଦ୍ୟ ନିରାପତ୍ତା ଦିଆଯାଇପାରିବ ବୋଲି ଧରି ନିଆଯାଇଛି। ଅନ୍ୟପଟେ ଏହି ତଥାକଥିତ ଗ୍ରୀନ୍ ରିଭଲ୍ୟୁସନ୍ର ଅନେକ ଅପରିକଳ୍ପିତ ସାମାଜିକ ଓ ପାରିବେଶିକ ଦୁଷ୍ପରିଣାମ ଯୋଗୁଁ ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧି ସତ୍ତ୍ୱେ
କୃଷି ଓ କୃଷକର ଉନ୍ନତି ସାଧନ ନ ହୋଇ ତା'ର ଅବନତି ଘଟାଇଛି। ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାର ଶିକାର ହେଉଛନ୍ତି। ଏହାର କାରଣ ହେଲା ଯେ ଏହିସବୁ ବୈଷୟିକ ଜ୍ଞାନକୌଶଳଗୁଡ଼ିକ ଅଧିକ ଅର୍ଥ ଆବଶ୍ୟକ କରୁଥିବାରୁ ଓ ବାହ୍ୟ ଉପାଦାନ ଉପରେ ନିର୍ଭରଶୀଳ ହୋଇଥିବାରୁ ଛୋଟ ଓ ନାମମାତ୍ର ଚାଷୀ ପାଇଁ ଏହା ଅତ୍ୟଧିକ ମହଙ୍ଗା ଓ ବ୍ୟୟ ସାପେକ୍ଷ। ଫଳତଃ ଏହି ବାହ୍ୟ ଉପାଦାନ ବା ରାସାୟନିକ ସାର ଓ ବେସର ପ୍ରୟୋଗ କରିବା ପାଇଁ ଚାଷୀ ଋଣଗ୍ରସ୍ତ ହୋଇ ଅଭାବରେ ଜର୍ଜରିତ ହେଉଛି ଓ ସ୍ଥଳବିଶେଷରେ ଆତ୍ମହତ୍ୟା କରିବାକୁ ମଧ୍ୟ କୁଣ୍ଠାବୋଧ କରୁନାହିଁ। ଖାଦ୍ୟଶସ୍ୟର ଆଶାତୀତ ଉତ୍ପାଦନ ବୃଦ୍ଧି ସତ୍ତ୍ୱେ ଚାଷୀ ଏବେ ଗରିବ ହୋଇ ନିଜେ ପେଟ ପୁରା ଖାଇବାକୁ ପାଉନାହିଁ। କାହିଁକି ନା ଋଣ ଭାରରୁ ମୁକୁଳିବା ପାଇଁ ସେ ନିଜ ଉତ୍ପାଦିତ ସମସ୍ତ ଖାଦ୍ୟଶସ୍ୟକୁ ବିକ୍ରି କରିବାକୁ ବାଧ୍ୟ ହୋଇଯାଉଛି। ଅତ୍ୟଧିକ ରାସାୟନିକ ସାର ଓ ବିଷର ବ୍ୟବହାର ଯୋଗୁଁ ଜମିର ପ୍ରାକୃତିକ ଉର୍ବରତା ହ୍ରାସ ପାଇ ଏବେ ଅନେକ ସ୍ଥାନରେ ଜମିଗୁଡ଼ିକ ଅମ୍ଳୀୟ ଓ ଲବଣାକ୍ତ ହୋଇ ଅନୁର୍ବର ପାଲଟି ଯାଇଛି। ଚାଷୀ ରୋଗ ଓ ପୋକର ପ୍ରାଦୁର୍ଭାବରୁ ଫସଲକୁ ରକ୍ଷା କରିବାକୁ ଯାଇ ସେଥିରେ ଉତ୍କଟ କୀଟନାଶକର ପ୍ରୟୋଗ କରିବା ଯୋଗୁଁ ନା କେବଳ ଆମର ଖାଦ୍ୟଶସ୍ୟ ବିଷାକ୍ତ ହୋଇଯାଇଛି, ଏହାର ପ୍ରଭାବରେ ଅନେକ ଛୋଟ ଓ ବଡ଼ ଉପକାରୀ ଜୀବ ଓ ଉଦ୍ଭିଦ ବା ଜୈବ ବିବିଧତା ଲୋପ ପାଇଯାଉଛି। ତେଣୁ ଏହି ପରିବର୍ତ୍ତିତ ପରିସ୍ଥିତିରେ ବିନା ବାହ୍ୟ ଉପାଦାନ ଯଥା ରାସାୟନିକ ସାର ଓ କୀଟନାଶକର ପ୍ରୟୋଗ ନ କରି ପ୍ରାକୃତିକ ଉପାୟରେ ଉତ୍ପାଦନ ବୃଦ୍ଧି କରାଯାଇପାରିଲେ ହିଁ ଚାଷୀ ଓ ଚାଷକୁ ବଞ୍ଚାଯାଇପାରିବ ଓ ଜନସମାଜକୁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଇପାରିବ। ଏଥିସହିତ ପରିବେଶର ସନ୍ତୁଳନକୁ ରକ୍ଷା କରି ଉତ୍କଟ ରାସାୟନିକ ବିଷର ପ୍ରଭାବରେ ହେଉଥିବା ନାନା ପ୍ରକାରର ମାରାତ୍ମକ ବ୍ୟାଧିରୁ ମଣିଷ ସମାଜକୁ ଉଦ୍ଧାର କରାଯାଇପାରିବ। ଯଦି ଏପରି ଏକ ପରିସ୍ଥିତି ସମ୍ଭବ ତାହେଲେ ତାହା ତଥାକଥିତ ଗ୍ରୀନ୍ ରିଭଲ୍ୟୁସନ୍ ନହୋଇ ହେବ ଏଭରଗ୍ରୀନ୍ ରିଭଲ୍ୟୁସନ୍ ବା ଚିରନ୍ତନ କୃଷି। ଏବେ ବି ଅନେକ ଲୋକଙ୍କର ମନେ ଥିବ ଧାନ କ୍ଷେତରୁ ମିଳୁଥିବା ବିଭିନ୍ନ ପ୍ରକାରର ଛୋଟ ବଡ଼ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାରର ଶାଗ ଯଥା କଳମ, ସୁନସୁନିଆ ଓ ଗାଈ ବଳଦ ଓ ମେଣ୍ଢା ଛେଳି ଖାଇବା ପାଇଁ ମିଳୁଥିବା ଉତ୍କୃଷ୍ଟ ଓ ପର୍ଯ୍ୟାପ୍ତ ଘାସର କଥା। ତେଣୁ ଧାନ କ୍ଷେତର ଏହି ଜୈବ ବିବିଧତା ବା ସେଥିରୁ ମିଳୁଥିବା ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି ବ୍ୟତିରେକେ ଅନେକ ଛୋଟ ବଡ଼ ଜୀବ ଯଥା କୀଟପତଙ୍ଗ ଭକ୍ଷୀ ବେଙ୍ଗ ଓ ବିଭିନ୍ନ ପ୍ରକାରର ପଶୁପକ୍ଷୀ, ଧାନ ଗଛର ବୃଦ୍ଧିରେ ସହାୟକ ହେଉଥିବା ଅଗଣିତ ଉପକାରୀ ସୂକ୍ଷ୍ମଜୀବ ଓ ଉଦ୍ଭିଦ ଯଥା ଆଜୋଟୋବ୍ୟାକ୍ଟର, ଆଜୋଲା, ଆଜୋସ୍ପିରିଲମ୍ ଏସବୁକୁ ବଞ୍ଚେଇ ଓ ତାହାର ସଦୁପଯୋଗ କରି ବାହ୍ୟ ଉପାଦାନର ପ୍ରୟୋଗ ନ କରି ମଧ୍ୟ ଧାନର ଉତ୍ପାଦନ ବୃଦ୍ଧି କରାଯାଇପାରିବ। ଏହିପରି ଏକ ପରିସ୍ଥିତିକୁ ସହାୟତା କରୁଥିବା ଗୋଟିଏ ଚାଷର ପଦ୍ଧତି ହେଉଛି ଶ୍ରୀ ବା ସଘନ ଧାନ ଚାଷ ପଦ୍ଧତିରେ ଧାନ ଚାଷ। ଏହାର ପ୍ରଣେତା ହେଉଛନ୍ତି ଫ୍ରାନ୍ସର ଜଣେ ସମାଜସେବକ ହେନ୍ରି ଲଲାନି। ଅନେକ ପରୀକ୍ଷା ନିରୀକ୍ଷା ପରେ ଏହା ବିଶ୍ୱର 20ଟିରୁ ଉର୍ଦ୍ଧ୍ୱ ଦେଶରେ ସଫଳତାର ସହ ଚାଷ କରାଯାଉଛି। ଆମ ଦେଶର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତ୍ରିପୁରା, ଉତ୍ତରାଞ୍ଚଳ ଓ ଓଡ଼ିଶାରେ ମଧ୍ୟ ଶ୍ରୀ ପଦ୍ଧତିରେ ଚାଷ କରି ଅନେକ ଚାଷୀ ଲାଭବାନ ହୋଇଛନ୍ତି। ଏହି ବିଶ୍ୱାସ ବହୁଦିନରୁ ରହିଆସିଛି ଯେ ଧାନ ଗଛ ଠିଆ ପାଣିରେ ହିଁ ଭଲ ବଢ଼ିଥାଏ, ଏପରିକି ଯେତେ ଅଧିକ ପାଣି ସେତେ ଭଲ, ଓ ଅଧିକାଂଶ ଧାନର କିସମଗୁଡ଼ିକ ଠିଆ ପାଣିରେ ହିଁ ଭଲ ବଢ଼ିଥାଏ ଓ ଅଧିକ ଅମଳ ମଧ୍ୟ ଦେଇଥାଏ। କିନ୍ତୁ ସାଧାରଣ ଆର୍ଦ୍ର ବା ଓଦା ରହୁଥିବା ମାଟିରେ ଅର୍ଥାତ୍ ବିନା ଠିଆ ପାଣିରେ ଧାନ ଚାଷ କରାଗଲେ ଏଥିରୁ ଅଧିକ ଅମଳ ମିଳିପାରିବ। ଏହା ପ୍ରଥମେ ଅବିଶ୍ୱାସକର ଲାଗିପାରେ, କିନ୍ତୁ ଏହା ହିଁ ହେଉଛି ଶ୍ରୀ ବା ସଘନ ଧାନ ଚାଷ ପଦ୍ଧତିର ଅନ୍ୟ ଏକ ମୂଳ ବିଶେଷତ୍ୱ। ଏହି ପଦ୍ଧତିର ଅନ୍ୟ ବିଶେଷତାଗୁଡ଼ିକ ହେଲା, ଏହି ପଦ୍ଧତିରେ ଏକ ଏକର ଜମି ପାଇଁ ମାତ୍ର 2 କିଲୋଗ୍ରାମ ବିହନ ଦରକାର ହୋଇଥାଏ। ଧାନରୁ ଗଜା ବାହାରିବାର 8ରୁ 12 ଦିନରେ ତଳି ରୁଆଯାଏ। ଧାନ ଗଛ ବଢ଼ିବା ସମୟରେ
ବିଲରେ ଠିଆ ପାଣିର ଆବଶ୍ୟକତା ନଥାଏ, କେବଳ ଜମିକୁ ଆର୍ଦ୍ର ରଖିପାରିଲେ ଯଥେଷ୍ଟ। ଘାସ ଓ ଅନାବନା ଲଟାକୁ ପାରମ୍ପରିକ ତରିକାରେ ଦମନ ନକରି ଘାସମରା ଯନ୍ତ୍ରରେ ମାଟିରେ ମିଶାଇଦେଲେ ଅଧିକ ସୁଫଳ ମିଳିଥାଏ ଏବଂ ଅମଳ ମଧ୍ୟ ଅଧିକ ହୋଇଥାଏ। ରାସାୟନିକ ସାର ଓ କୀଟନାଶକ ଅପେକ୍ଷା ଜୈବିକ ଖତ ସାର ଓ କୀଟନାଶକ ଅଧିକ ଫଳପ୍ରଦ ହୋଇଥାଏ। ଧାନ ଗଣ୍ଠି ଛାଡ଼ିଲା ବେଳକୁ ଅଳ୍ପ ପାଣି ବାନ୍ଧି ରଖିବା ଦରକାର ପଡ଼ିଥାଏ। ପ୍ରତି ବୁଦା ବା ମନ୍ଦାରେ 70 ବା ଅଧିକ ପିଲ ଆସିଥାଏ। ଏହି ପଦ୍ଧତିରେ ଏକର ପ୍ରତି 25-30 କ୍ୱିଣ୍ଟାଲ ଧାନ ଅମଳ ହୋଇଥାଏ, ଯାହାକି ଅନ୍ୟାନ୍ୟ ପଦ୍ଧତିରେ କରାଯାଉଥିବା ଧାନ ଚାଷଠାରୁ 50-100% ଅଧିକ। ଆସନ୍ତୁ ଦେଖିବା କେଉଁ ସବୁ କାରଣରୁ ଆମେ ଧାନରୁ ଅଧିକ ଅମଳ ପାଇପାରିବା। ପ୍ରଥମରେ ତ ଧାନ ଗଛରୁ ଅଧିକ ପିଲ ବାହାରିବା ଦରକାର। ଦ୍ୱିତୀୟରେ କେଣ୍ଡା ଥିବା ବା ଫଳନ୍ତି ପିଲ ସଂଖ୍ୟା ଅଧିକ ହେବା ଦରକାର। ତୃତୀୟରେ ପ୍ରତିଟି କେଣ୍ଡାରେ ଅଧିକ ଧାନ ରହିବା ମଧ୍ୟ ଉଚିତ। ଓ ଚତୁର୍ଥତଃ ଧାନର ଓଜନ ମଧ୍ୟ ଅଧିକ ହେବା ଉଚିତ। ଶ୍ରୀ ବା ସଘନ ଧାନ ଚାଷରେ ଏହିସବୁ ବିଷୟ ଉପଲବ୍ଧ ହୋଇଥାଏ। ଶ୍ରୀ କୌଣସି ନୂଆ କିସମ ନୁହଁ ବା ଶଙ୍କର କିସମର ଧାନ ଚାଷ ନୁହଁ। ଏହା ହେଉଛି ଧାନ ଚାଷର ଏକ ନୂଆ ପ୍ରଣାଳୀ। ଏଥିରେ ଯେକୌଣସି କିସମର ବିହନ ବ୍ୟବହାର କରିହେବ। ଆମ ପାରମ୍ପରିକ ଚାଷରେ ଯେପରି ବିଭିନ୍ନ ପ୍ରକାରର ପଦ୍ଧତି ବା ପ୍ରଣାଳୀ ରହିଛି, ଯଥା ଖର୍ଡ଼ି, ବତ୍ରି, ଅଛରା, ବୁଣା ଓ ରୁଆ ଇତ୍ୟାଦି, ଶ୍ରୀ ବା ସଘନ ଧାନ ଚାଷ ସେହିପରି ଏକ ଭିନ୍ନ ପଦ୍ଧତି। ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା ପାଇଁ ଅଧିକ ଅମଳକ୍ଷମ କିମ୍ବା ହାଇବ୍ରିଡ଼ ବିହନର କୌଣସି ଆବଶ୍ୟକତା ନାହିଁ। ଯେକୌଣସି ସୁସ୍ଥ ଓ ନିରୋଗା ବିହନ ବ୍ୟବହାର କଲେ ମଧ୍ୟ ସୁଫଳ ମିଳିଥାଏ। ଶ୍ରୀ ପଦ୍ଧତିରେ ଧାନକୁ କାଦୁଅରେ ତଳି ପକାଇବାର କୌଣସି ଆବଶ୍ୟକତା ନାହିଁ। ତଳି ପଟାଳିଗୁଡ଼ିକ ପରିବା ତଳି ପଟାଳି ପରି ପ୍ରସ୍ତୁତ କରାଯାଏ। ସାଧାରଣତଃ 3-4 ଫୁଟ ଓସାର ଓ 10-12 ଫୁଟ ଲମ୍ବ ଓ 6 ଇଞ୍ଚ ଉଚ୍ଚତାର ପଟାଳି ତିଆରି କରାଯାଇଥାଏ। ପଟାଳି ଭଲ ଭାବରେ ପ୍ରସ୍ତୁତ କରି ପଟାଳି ଉପରେ କଦଳୀ ପତ୍ର ବା ଅଖାକୁ ପାରି ତା ଉପରେ 2-3 ଇଞ୍ଚ ବହଳରେ ମାଟି ଓ ଖତ ପକାଇ ଭଲ ଭାବରେ ମିଶାଇ ଦିଆଯାଏ। 1 ଏକର ଜମି ପାଇଁ ଦରକାର ପଡ଼ୁଥିବା ତଳି ଉତାରିବା ପାଇଁ ପ୍ରାୟ 400 ବର୍ଗଫୁଟ ଜାଗା ଦରକାର। ତେଣୁ ପ୍ରାୟ 4 ଫୁଟରେ 10 ଫୁଟର 10ଟି ପଟାଳି ଯଥେଷ୍ଟ। ଅନେକ ସ୍ଥାନରେ ଚାଷୀମାନେ ସୁବିଧା ପାଇଁ ପ୍ଲାଷ୍ଟିକ୍ ଥାଳି ବା କାଠର ଟ୍ରେ ତିଆରି କରି ସେଥିରେ ତଳି ପ୍ରସ୍ତୁତ କରି ତାହାକୁ ସିଧାସଳଖ ଜମିକୁ ନେଇ ରୋଉଛନ୍ତି। ଯେକୌଣସି ସୁସ୍ଥ ଓ ନିରୋଗା ବିହନ 1:2 କିଲୋଗ୍ରାମ ଅନୁପାତରେ ନେଇ ତାକୁ ପାଣିରେ ବତୁରା ଯାଇଥାଏ। ପାଣିରେ ଭାସୁଥିବା ଅଗାଡ଼ି ବା ପୋଲକୁ ଛାଣି ଦିଆଯାଏ। ତଳେ ବସିଯାଉଥିବା ବିହନଗୁଡ଼ିକ ହୃଷ୍ଟପୃଷ୍ଟ ହୋଇଥିବାରୁ ଏଥିରୁ ଭଲ ଫଳନ୍ତି ପିଲ ମିଳିଥାଏ। ଏହି ପାଣିରେ 2 ଆଞ୍ଜୁଳା ହାଣ୍ଡି ଖତର ପାଣି କିମ୍ବା ଗାଈମୂତ୍ର ମିଶାଇ ଦେଇପାରିଲେ ବିହନ ବିଶୋଧିତ ହୋଇ ପରବର୍ତ୍ତୀ ସମୟରେ ଧାନ ଗଛକୁ ରୋଗ ଓ ପୋକ ଦାଉରୁ ରକ୍ଷା କରିଥାଏ। ଏହାଛଡ଼ା ଧାନରୁ ଅତିଶୀଘ୍ର ବଳିଷ୍ଠ ଗଜା ବାହାରିଥାଏ। ବିହନକୁ ପ୍ରାୟ 5-8 ଘଣ୍ଟା ଭିଜେଇ ସାରିଲା ପରେ ତାହାକୁ ଛାଇରେ 2-3 ଘଣ୍ଟା ଶୁଖାଇ ଦେଇ ପୂର୍ବରୁ ପ୍ରସ୍ତୁତ ହୋଇଥିବା ପଟାଳିରେ ବୁଣି ଦିଆଯାଏ ଓ ତା ଉପରେ 0.5-1 ଇଞ୍ଚ ବହଳରେ ସଢ଼ା ଗୋବର ଖତ ଗୁଣ୍ଡ କରି ଘୋଡ଼ାଇ ଦିଆଯାଏ। ଏପରି କଲେ ପ୍ରାୟ 2-3 ଦିନ ମଧ୍ୟରେ ଧାନରୁ ଗଜା ବାହାରି ଆସେ। ତଳି ପଟାଳିରେ ରୋଜ୍ କେନ୍ ବା ଝରା ସାହାଯ୍ୟରେ ପାଣି ଦେଇ ପଟାଳିକୁ ସବୁ ସମୟରେ ଆର୍ଦ୍ର ରଖିବା ଉଚିତ। ଜମି ପ୍ରସ୍ତୁତି। ଶ୍ରୀ ପ୍ରଣାଳୀରେ ଧାନ ଚାଷ କରିବାକୁ ହେଲେ ଜମି ଭଲ ଭାବରେ ସମତୁଲ ହୋଇ ଜମିର ସବୁଆଡ଼େ ସମାନ ଭାବରେ ପାଣି ମାଡ଼ୁଥିବା ଦରକାର। ଜମିରେ ଯଦି ବତର ଭଲ ଥାଏ ତାହେଲେ ପ୍ରଥମେ ଶୁଖିଲା ଚାଷ କରି ମାଟିକୁ ଭଲ ଭାବରେ ଗୁଣ୍ଡ କରିଦିଆଯାଏ। ଏହାପରେ ଜମିରେ ଜଳସେଚନ କରି କାଦୁଅ କଲେ ଭଲ କାଦୁଅ ହୋଇଥାଏ। ପରେ ମଇ, ବିଦା ବା ପଟା ମାରି ଜମିକୁ ଭଲ ଭାବରେ ସମତୁଲ କରାଯାଇ
ଜମିରେ 4.5 ଫୁଟ ଓସାରର ପଟାଳି ପ୍ରସ୍ତୁତ କରାଯାଏ ଓ 2 ପଟାଳି ମଧ୍ୟରେ 30 ସେଣ୍ଟିମିଟର ବା 1 ଫୁଟ ଓସାରର ପାଣି ନାଳ ଛଡ଼ାଯାଏ। 4.5 ଫୁଟ ଓସାରର ପଟାଳି କଲେ ରୋଇବା ସହଜ ହୋଇଥାଏ ଓ ଧାନ ରୋଇବା ପାଇଁ ପଟାଳି ଭିତରେ ପଶିବା ଦରକାର ପଡ଼େ ନାହିଁ, ଫଳରେ ପଟାଳିରେ ଖାଲ ହୋଇ ଧାନ ଗଛ ମୂଳରେ ପାଣି ଜମି ରହି ଧାନ ଗଛକୁ କ୍ଷତି କରିବାର କୌଣସି ସମ୍ଭାବନା ରହେ ନାହିଁ। 2 ପଟାଳି ମଧ୍ୟରେ ଥିବା ନାଳ ଜଳସେଚନ ଓ ନିଷ୍କାସନ ପାଇଁ ବ୍ୟବହୃତ ହେବା ଛଡ଼ା ତାକୁ ଅନ୍ତଚାଷ ପାଇଁ ପାଦଚଲା ରାସ୍ତା ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ। ଖତ ଓ ସାରର ପ୍ରୟୋଗ, ଶ୍ରୀ ପ୍ରଣାଳୀରେ କୌଣସି ରାସାୟନିକ ସାର ଓ କୀଟନାଶକର ପ୍ରୟୋଗ କରାଯାଏ ନାହିଁ। ଏହି ଚାଷରେ ସମ୍ପୂର୍ଣ୍ଣ ଜୈବିକ ଉପାୟ ଅବଲମ୍ବନ କରାଯାଇଥାଏ। ସଢ଼ା ଗୋବର ଖତ, କମ୍ପୋଷ୍ଟ, ଜିଆ ଖତ, ବୋନ୍ ମିଲ୍ ବା ହାଡ଼ଗୁଣ୍ଡ, ବିଭିନ୍ନ ପ୍ରକାରର ପିଡ଼ିଆ ଜମି ପ୍ରସ୍ତୁତି ସମୟରେ ପ୍ରୟୋଗ କରାଯାଇପାରେ। ବିଶେଷ କରି ସଢ଼ା ଗୋବର ଖତରେ କିଛି ଲିମ୍ବ ପିଡ଼ିଆ ମିଶାଇ ପ୍ରୟୋଗ କଲେ ରୋଗ ଓ ପୋକର ପ୍ରାଦୁର୍ଭାବରୁ ମଧ୍ୟ ରକ୍ଷା ମିଳିଥାଏ। ଧାନ ତଳିକୁ ରୋଇବା ପୂର୍ବରୁ ଜମିରେ ବାନ୍ଧି ରଖିବା ପାଇଁ ଯଥେଷ୍ଟ ପାଣି ଉପଲବ୍ଧ ଥିଲେ ଏଜୋଲା ଚାଷ କରି ଏହାକୁ ଜମି ପ୍ରସ୍ତୁତି ସମୟରେ ହଳ କରି ମାଟିରେ ମିଶାଇଦେଲେ ଧାନର ଅମଳ ଯଥେଷ୍ଟ ବଢ଼ିଥାଏ। ଏହାଛଡ଼ା ଅନ୍ୟାନ୍ୟ ସବୁଜ ସାର ଯଥା ଧନିଚା, ବରଗୁଡ଼ି ବା ବୁର୍ବୁଡ଼ି ଇତ୍ୟାଦିର ଚାଷ ମଧ୍ୟ କରାଯାଇପାରେ। ଆଉ ମଧ୍ୟ ଜମି ପ୍ରସ୍ତୁତି ସମୟରେ ଏଜେଟୋବ୍ୟାକ୍ଟର, ଏଜୋସ୍ପିରିଲମ୍ ଇତ୍ୟାଦି ବିଭିନ୍ନ ପ୍ରକାରର ଜୀବାଣୁ ଓ କବକର କଲଚରର ପ୍ରୟୋଗ ଧାନର ଉତ୍ପାଦିକା ଶକ୍ତିକୁ ବଢ଼େଇଥାଏ। ଅନ୍ତଚାଷ ସମୟରେ ହାଣ୍ଡି ଖତର ପ୍ରୟୋଗ ବିଶେଷ ସୁଫଳ ଦେଇଥାଏ। ଶ୍ରୀ ବା ସଘନ ଧାନ ଚାଷ ପଦ୍ଧତିରେ ରୋଇବା ଦୂରତ୍ୱ ସାଧାରଣ ଧାନ ଚାଷଠାରୁ ଯଥେଷ୍ଟ ଅଧିକ। ଅଧିକ ଦୂରତାରେ ରୋଇଲେ ପ୍ରତିଟି ଧାନ ଗଛ ଅଧିକ ଜାଗା, ବାୟୁ ଓ ସୂର୍ଯ୍ୟାଲୋକ ପାଏ। ଏହାଫଳରେ ପ୍ରତି ଗଛରେ ଅଧିକ ପିଲ ହୁଏ ଓ କେଣ୍ଡାର ଲମ୍ବ ଅଧିକ ହୁଏ। କେଣ୍ଡାରେ ଅଧିକ ସଂଖ୍ୟକ ଧାନ ରହେ ଓ ଧାନର ଓଜନ ମଧ୍ୟ ଅଧିକ ହୋଇଥାଏ। ଶ୍ରୀ ବା ସଘନ ଧାନ ଚାଷରେ ରୋଇବାର ନିମ୍ନତମ ଦୂରତ୍ୱ ହେଲା 10 ଇଞ୍ଚ ବା 25 ସେଣ୍ଟିମିଟର। ସ୍ଥଳ ବିଶେଷରେ ଜମି ଅଧିକ ଉର୍ବର ହେଲେ ଏହି ଦୂରତ୍ୱକୁ 50 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇପାରେ। କିନ୍ତୁ ଶ୍ରୀ ଚାଷ ପଦ୍ଧତିରେ ଅନଭିଜ୍ଞ ଚାଷୀ ପ୍ରଥମେ 10 ଇଞ୍ଚ ବା 25 ସେଣ୍ଟିମିଟରରେ ରୋଇଲେ ବିଶେଷ ସୁଫଳ ପାଇପାରିବେ ଏବଂ ଚାଷ ପଦ୍ଧତିରେ ଅଧିକ ଅଭିଜ୍ଞ ହେଲା ପରେ ଏହି ଦୂରତ୍ୱକୁ ବଢ଼ାଇବା ଉଚିତ। ଏହି ପଦ୍ଧତିରେ ଧାନ ଗଛକୁ ଧାଡ଼ିରେ ରୋଇବାକୁ ଦରକାର ପଡ଼ୁଥିବାରୁ ରୋଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଦୂରତ୍ୱରେ ଚିହ୍ନ ଦେବା ନିହାତି ଅପରିହାର୍ଯ୍ୟ। ଏହି ଚିହ୍ନ ଦେବା ପାଇଁ ବିଭିନ୍ନ ସ୍ଥାନର ଲୋକେ ବିଭିନ୍ନ ପ୍ରକାରର କୌଶଳ ଆପଣେଇ ନେଇଛନ୍ତି। ଏହି ପ୍ରଣାଳୀରେ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ ଦୂରତ୍ୱ ଅତି କମ୍ରେ 25 ସେଣ୍ଟିମିଟର ବା 10 ଇଞ୍ଚ ହେବା ଦରକାର। ପଟାଳିର ଓସାର ପଟେ ପ୍ରତି ଧାଡ଼ିରେ 6 ଗଛ ରହେ। ଏହି 25 ସେଣ୍ଟିମିଟର ବା 10 ଇଞ୍ଚରେ ଚିହ୍ନ ଦେବା ପାଇଁ ଦଉଡ଼ି, ବାଉଁଶ ବାଡ଼ି କିମ୍ବା ପାତିଆ, ବିଭିନ୍ନ ପ୍ରକାରର ହାତଟଣା ଚିହ୍ନ ଦେବା ଯନ୍ତ୍ର କିମ୍ବା ହାତଟଣା ରୋଲର ମାର୍କରର ମଧ୍ୟ ବ୍ୟବହାର କରାଯାଇପାରେ। ସ୍ଥାନ ଓ ସାମର୍ଥ୍ୟକୁ ଦେଖି ସହଜ ଓ ଶସ୍ତାରେ ଉପଲବ୍ଧ ଯେକୌଣସି ପଦାର୍ଥରୁ ଏହି ଉପକରଣ ତିଆରି କରାଯାଇପାରିବ। ଯେକୌଣସି ଉପାୟରେ ଚିହ୍ନ ଦିଆଯାଉ ନା କାହିଁକି, ଧ୍ୟାନ ରହିବା ଉଚିତ ଯେ ଧାଡ଼ି ଯେପରି ସିଧା ରହେ ଏବଂ ଚିହ୍ନର ଆକାର ବର୍ଗାକାର ରହେ। ଏହି ବର୍ଗାକାର ଚିହ୍ନର ପ୍ରତି 6 ସ୍ଥାନରେ ଗୋଟିଏ ମାତ୍ର ତଳି ରୁଆଯାଏ। ଏଥର ତଳି ଉପାଡ଼ିବା ଓ ରୋଇବା, ଶ୍ରୀ ପ୍ରଣାଳୀରେ ତଳିକୁ ହାତରେ ନ ଉପାଡ଼ି ତଳିକୁ ମାଟି ସହିତ ଉଠାଇ ରୋଇବା ପାଇଁ ନିଆଯାଇଥାଏ। ଏହାକୁ ବେଣ୍ଟ ବିହୀନ କୋଡ଼ି ବା କୋଦାଳ କିମ୍ବା ଯେକୌଣସି ଲୁହା ଚାଦରରେ ଯତ୍ନ ସହକାରେ ଅତି ସହଜରେ ଉଠାଯାଇପାରେ। ପଟାଳି ତଳେ ପ୍ରଥମରୁ ବିଛାଯାଇଥିବା ଅଖା, କଦଳୀ ପତ୍ର ଇତ୍ୟାଦି ଏହି କାମକୁ ସହଜ କରିଥାଏ। ତଳିକୁ ବାଉଁଶ ପାଛିଆ, ଝୁଡ଼ି ବା ଥାଳି ଇତ୍ୟାଦିରେ ନେଇ ସିଧାସଳଖ ଜମିରେ ରୋଇ ଦିଆଯାଏ। ତଳି ରୋଇଲା ବେଳେ ଅତି ଯତ୍ନର ସହକାରେ ରୁଆଯାଏ ଯେପରି ଚେରର କୌଣସି କ୍ଷତି ନ ହୁଏ। ତଳି ଉପାଡ଼ିବାର ଯେତେ ଶୀଘ୍ର ସମ୍ଭବ ତଳି ରୁଆଯାଏ। ବିଶି ଓ ବୁଢ଼ା ଆଙ୍ଗୁଠିରେ ତଳିକୁ ଧରି ଛକି ଚିହ୍ନରେ ସିଧା କରି ଥୋଇ ଚେରକୁ କାଦୁଅ ବା ମାଟିରେ ଢାଙ୍କି ଦିଆଯାଏ। ରୋଇବା ସମୟରେ ଚେର ଓ ଗଛର ଆକାର, ଇଂରାଜୀ ଅକ୍ଷର
ଏଲ୍ ପରି ହେଲେ ଗଛ ଅତି ଶୀଘ୍ର ଚେର ଧରିଥାଏ ଓ ଅଧିକ ପିଲ ଦେଇଥାଏ। ଜମିରେ ସମ୍ପୂର୍ଣ୍ଣ ତଳିରୁଆ ସରିଗଲେ ଦରକାର ପଡ଼ିଲେ ଅଳ୍ପ ପାଣି ମଡ଼େଇ ପୁଣି ପାଣିକୁ ନିଷ୍କାସନ କରିଦିଆଯାଏ। ମନେ ରଖନ୍ତୁ, ଆଠ ଦିନର ବା ଦୁଇ ପତ୍ର ବିଶିଷ୍ଟ ତଳି ଅଧିକ ପିଲ ଦେଇଥାଏ ଓ ଅଧିକ ଅମଳ ମଧ୍ୟ ଦେଇଥାଏ। ଘାସ ଲଟା ଦମନ ଶ୍ରୀ ପଦ୍ଧତିରେ ଜମିରେ ଠିଆ ପାଣି ରଖାଯାଉନଥିବାରୁ ଜମିରେ ଘାସ ଲଟା ଅଧିକ ହୋଇଥାଏ। ତେଣୁ ଏହି ପ୍ରଣାଳୀରେ ଧାନ ଚାଷ କଲେ ଅଧିକ ଥର ଘାସ ଲଟା ଦମନ କରିବାକୁ ପଡ଼ିଥାଏ। ଏହାଦ୍ୱାରା ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଅନେକ ଲାଭ ମଧ୍ୟ ମିଳିଥାଏ। ଅଧିକ ଥର କୋଡ଼ା ଖୋସା ହେବାରୁ ମାଟି ହାଲୁକା ହୋଇ ମାଟି ଭିତରକୁ ବାୟୁ ଚଳାଚଳ ଅଧିକ ହୋଇଥାଏ ଓ ଏହା ଚେର ବୃଦ୍ଧିରେ ସହାୟକ ହୋଇଥାଏ। ଏବଂ ଘାସ ଓ ଅନାବନା ଲଟାକୁ ମାଟିରେ ମିଶାଇଦେବା ଦ୍ୱାରା ଏହା ଜୈବିକ ସାରରେ ପରିଣତ ହୋଇ ଧାନ ଗଛକୁ ଯଥେଷ୍ଟ ଖାଦ୍ୟସାର ପ୍ରଦାନ କରିଥାଏ। ଦେଖାଯାଇଛି ଯେ ହାତରେ କିମ୍ବା ଲଟାମରା ଔଷଧ ଦ୍ୱାରା ଲଟା ଦମନ ନକରି ଘାସ ବଛା ଯନ୍ତ୍ର ଦ୍ୱାରା ଲଟା ଦମନ କଲେ ଧାନର ଅମଳ 10-15% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଶ୍ରୀ ପଦ୍ଧତିରେ ସାଧାରଣତଃ 4 ଥର ଘାସମରା ଯନ୍ତ୍ରରେ ଲଟା ଦମନ କରାଯାଇଥାଏ। ଏହା ପ୍ରାୟ ରୋଇବାର 10 ଦିନ, 20 ଦିନ, 30 ଦିନ ଓ 40 ଦିନରେ କରାଯାଇଥାଏ। ଘାସମରା ଯନ୍ତ୍ର ବ୍ୟବହାର କଲାବେଳେ ଜମିରେ ଅଳ୍ପ ପାଣି ଥିଲେ ଯନ୍ତ୍ର ସହଜରେ ଚାଲିଥାଏ ଓ ଚାଷୀକୁ କଷ୍ଟ ହୋଇନଥାଏ। ଶ୍ରୀ ବା ସଘନ ଧାନ ଚାଷରେ ଘାସମରା ବିଷ କୌଣସି ପରିସ୍ଥିତିରେ ମଧ୍ୟ ପ୍ରୟୋଗ କରାଯାଏ ନାହିଁ। ଏହା ପ୍ରୟୋଗ କଲେ ଧାନର ଅମଳ 15-25% କମିଯାଏ। ବିଭିନ୍ନ ପ୍ରକାରର ଘାସମରା ଯନ୍ତ୍ର ଯଥା କୋନୋ ୱିଡର୍, କୋଲୁର ୱିଡର୍, ସିଙ୍ଗିଲ୍ ଡ୍ରମ୍ ୱିଡର୍, ଯନ୍ତ୍ରଚାଳିତ ୱିଡର୍, ଜାପାନ ୱିଡର୍, ରାଇଚୁର ୱିଡର୍, ଷ୍ଟାର ୱିଡର୍ ଓ ମାଣ୍ଡୁଆ ୱିଡର୍ ମଧ୍ୟରେ ପରୀକ୍ଷା ନିରୀକ୍ଷା କରି ଦେଖାଯାଇଛି ଯେ ଶ୍ରୀ ବା ସଘନ ଧାନ ଚାଷରେ କୋନୋ ୱିଡର୍ ଓ ମାଣ୍ଡୁଆ ୱିଡର୍ ବିଶେଷ ଫଳପ୍ରଦ ଏବଂ ଏହାକୁ ଚଳାଇବା ମଧ୍ୟ ଅତି ସହଜ। ମାଣ୍ଡୁଆ ୱିଡର୍ ସଂରଚନା ଅତି ସରଳ ହୋଇଥିବାରୁ ଏହାକୁ ଯେକୌଣସି ସ୍ଥାନୀୟ ଅଭିଜ୍ଞ ୱେଲ୍ଡିଂ ମିସ୍ତ୍ରୀ ଅତି ସହଜରେ ତିଆରି କରିପାରିବେ। ଆଉ ମଧ୍ୟ ଏହା ରାଜ୍ୟ ସରକାରଙ୍କ କୃଷି ବିଭାଗ ତରଫରୁ ରିହାତି ଦରରେ ଯୋଗାଇ ଦିଆଯାଉଛି। ଶ୍ରୀ ପ୍ରଣାଳୀ ଖୁବ୍ ଅଳ୍ପ ଜଳସେଚନ ଦରକାର କରିଥାଏ। ଏଥିରେ ଠିଆ ପାଣି ବାନ୍ଧି ରଖିବା ଦରକାର ପଡ଼ୁନଥିବାରୁ କେବଳ ଘାସ ବଛା ଯନ୍ତ୍ର ଚଳାଇବା ପୂର୍ବରୁ ନଖ ବୁଡ଼ା ପାଣି ଜମିରେ ବନ୍ଧାଯାଇ ଘାସମରା ଯନ୍ତ୍ର ଚଳାଯାଇଥାଏ। 2-3 ଦିନ ପରେ ମାଟି ତଳେ ବସିଗଲା ପରେ ଜଳକୁ ନିଷ୍କାସିତ କରାଯାଇପାରେ। କେବଳ ଧାନ ଗଣ୍ଠି ଛାଡ଼ି ଫୁଲ ଉଡ଼େଇଲା ବେଳକୁ ଅଳ୍ପ ପାଣି ବାନ୍ଧିବା ଦରକାର ପଡ଼ିଥାଏ। କେଣ୍ଡାରେ ଶତକଡ଼ା 70% ଧାନ ପାଚିଗଲା ପରେ ଜମିରୁ ପାଣି ନିଷ୍କାସିତ କରିଦିଆଯାଏ। ଶ୍ରୀ ପ୍ରଣାଳୀରେ ଧାନକୁ ଜୈବିକ ପଦ୍ଧତିରେ କରାଯାଉଥିବାରୁ ଧାନ ଗଛଗୁଡ଼ିକ ଅଧିକ ମାତ୍ରାରେ ରୋଗ ଓ ପୋକ ସହଣୀ ହୋଇଥାନ୍ତି। ଆଉ ମଧ୍ୟ ଜମିରେ ରାସାୟନିକ ସାର ଓ ବିଷର ପ୍ରୟୋଗ ନ ହେଉଥିବାରୁ ପରାଙ୍ଗ ପୃଷ୍ଠ ଜୀବମାନଙ୍କର ଯଥା ବେଙ୍ଗ, ମାଛ, ମକରା, ବିଭିନ୍ନ ପ୍ରକାରର ଜୀବାଣୁ ଓ କବକ ଇତ୍ୟାଦିଙ୍କ ବଂଶବୃଦ୍ଧି ହୋଇ ସେମାନେ ରୋଗପୋକ ଦମନରେ ପ୍ରାକୃତିକ ଉପାୟରେ ସହାୟକ ହୋଇଥାନ୍ତି। କିନ୍ତୁ ପ୍ରତିଷେଧକ ହିସାବରେ ରୋଗପୋକ ଲାଗିବା ସମୟରେ ବିଭିନ୍ନ ପ୍ରକାରର ଜୈବ କୀଟନାଶକର ପ୍ରୟୋଗ କରାଯାଇପାରେ। ଏଥିମଧ୍ୟରୁ ହାଣ୍ଡି ଖତ ଅନ୍ୟତମ। ହାଣ୍ଡି ଖତ ରୋଗପୋକ ନିୟନ୍ତ୍ରଣ କରିବା ସହିତ ଧାନ ଗଛର ବୃଦ୍ଧି ଓ ଅମଳରେ ମଧ୍ୟ ଅନେକ ସହାୟକ ହୋଇଥାଏ। ହାଣ୍ଡି ଖତ ପ୍ରସ୍ତୁତ କରିବାର ପ୍ରଣାଳୀ। ହାଣ୍ଡି ଖତ ପ୍ରସ୍ତୁତ କରିବା ପ୍ରଣାଳୀ ଅତି ସହଜ। ଏଥିରେ ଲାଗୁଥିବା ସମସ୍ତ ସାମଗ୍ରୀ ଗାଁ ଗହଳିରେ ଅତି ସହଜରେ ଉପଲବ୍ଧ। ହାଣ୍ଡି ଖତ ପାଇଁ ଦରକାର ପଡ଼ୁଥିବା ସାମଗ୍ରୀଗୁଡ଼ିକ ହେଲା ଗୋଟିଏ ବଡ଼ ମାଠିଆ ବା ହାଣ୍ଡି,
ଏକ କିଲୋଗ୍ରାମ ସଜ ଗାଈ ଗୋବର, ଏକ ଲିଟର ଗାଈ ମୂତ୍ର, ଶହେ ଗ୍ରାମ ଦେଶୀ ଗୁଡ଼, ଏକ କିଲୋଗ୍ରାମ ଲିମ୍ବ ପତ୍ରର ବଟା, ଏକ କିଲୋଗ୍ରାମ କରଞ୍ଜ ପତ୍ରର ବଟା ଏବଂ ଏକ କିଲୋଗ୍ରାମ ଅରଖ ପତ୍ରର ବଟା। ଏହିସବୁ ସାମଗ୍ରୀକୁ ଏକାଠି ମିଶାଇ ତାକୁ ହାଣ୍ଡି ବା ମାଠିଆରେ ରଖି ହାଣ୍ଡିର ମୁହଁ ଘୋଡ଼ାଇ ଛାଇରେ ରଖିଦିଆଯାଏ। ଏହି ମିଶ୍ରଣ ପ୍ରାୟ 7-8 ଦିନରେ ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ ହୋଇଯାଏ। ହାଣ୍ଡି ଖତରେ ଲାଗୁଥିବା ଏହି ସମସ୍ତ ସାମଗ୍ରୀରୁ ପ୍ରଥମ 3ଟି ସାମଗ୍ରୀରୁ ମଧ୍ୟ ହାଣ୍ଡି ଖତ ପ୍ରସ୍ତୁତ କରାଯାଇପାରେ। ଅର୍ଥାତ୍ 1 କିଲୋଗ୍ରାମ ସଜ ଗାଈ ଗୋବର, 1 ଲିଟର ଗାଈ ମୂତ୍ର ଏବଂ 100 ଗ୍ରାମ ଦେଶୀ ଗୁଡ଼। କିନ୍ତୁ ଏଥିରେ ଲିମ୍ବ ପତ୍ର, କରଞ୍ଜ ପତ୍ର ଓ ଅରଖ ପତ୍ର ମିଶାଇ ପ୍ରସ୍ତୁତ କଲେ ଏହା ରୋଗପୋକ ନିରାକରଣ ପାଇଁ ବିଶେଷ ଫଳପ୍ରଦ ହୋଇଥାଏ। ଏହି ସମସ୍ତ ସାମଗ୍ରୀକୁ ଏକାଠି ମିଶାଇ ହାଣ୍ଡି ବା ମାଠିଆର ମୁହଁ ବାନ୍ଧି ଏହାକୁ 7-8 ଦିନ ଛାଇରେ ରଖିଦେବେ। ଆବଶ୍ୟକ ହେଲେ ଅଧିକ ଗାଈମୂତ୍ର ମିଶାଇବେ, କିନ୍ତୁ ପାଣି ଜମା ମିଶାଇବା ଉଚିତ ନୁହେଁ। ଏହି ମିଶ୍ରଣ ସଢ଼ିଲା ପରେ ଏଥିରୁ ଯେଉଁ ରସ ବାହାରିବ ତା ସହିତ 50-100 ଗୁଣ ଅନୁପାତରେ ପାଣି ମିଶାଇ ଏହାକୁ ସ୍ପ୍ରେ ଯନ୍ତ୍ର ସାହାଯ୍ୟରେ ଧାନ ଗଛରେ ସିଞ୍ଚନ କରାଯାଇପାରେ। ଏହାକୁ ଜଳସେଚନ ସମୟରେ ସେଚ ନାଳିରେ ଅଳ୍ପ ଅଳ୍ପ ଢାଳିଲେ ମଧ୍ୟ ସୁଫଳ ମିଳିଥାଏ। ଶ୍ରୀ ପ୍ରଣାଳୀରେ ଧାନ ଚାଷ ସାଧାରଣ ଧାନ ଚାଷ ଅପେକ୍ଷା 7-8 ଦିନ ସହଳରେ ଅମଳ ହୋଇଥାଏ ଓ ଏହି ପଦ୍ଧତିରେ ଧାନର ପତ୍ର ସବୁଜ ଥାଇ ମଧ୍ୟ ଧାନ ସମ୍ପୂର୍ଣ୍ଣ ପାଚିଯାଇଥାଏ। ତେଣୁ ଏହି ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼େ, ଯେପରିକି ଧାନ ଅଧିକ ପାଚିଯାଇ ଝଡ଼ି ନଷ୍ଟ ହୋଇନଯାଏ। ଧାନ ପାଚିଗଲେ ଧାନକୁ କାଟି ଅମଳ କରାଯାଏ। ଏହାର ଅମଳ ପରବର୍ତ୍ତୀ ଯତ୍ନ ଓ ପରିଚାଳନା ଅନ୍ୟାନ୍ୟ ଧାନ ଚାଷ ପରି। ତେଣୁ ଆସନ୍ତୁ ଶ୍ରୀ ବା ସଘନ ପଦ୍ଧତିରେ ଧାନ ଚାଷ କରି ନିଜକୁ, ଆମ ରାଜ୍ୟକୁ ଓ ସର୍ବୋପରି ଆମ ଦେଶକୁ ସମୃଦ୍ଧ କରିବା ସହିତ ପରିବେଶର ସୁରକ୍ଷା ମଧ୍ୟ କରିବା, ନିଜ ପାଇଁ ଓ ଜନସମାଜ ପାଇଁ ଅମଳ ଓ ଆଦାୟ କରିବା ବିଷମୁକ୍ତ ଖାଦ୍ୟଶସ୍ୟ। ସବିଶେଷ ବିବରଣୀ ଓ ଅଧିକ ଜାଣିବା ପାଇଁ ଏଥିସହିତ ଜ୍ଞାନକୌଶଳରେ ସହାୟତା ପାଇଁ ସମ୍ପର୍କ କରନ୍ତୁ ସହଭାଗୀ ବିକାଶ ଅଭିଯାନ, ପ୍ଲଟ୍ ନମ୍ବର 3816, ନାକାଗେଟ୍ ନିକଟ, ପୋଷ୍ଟ ଘାଟିକିଆ, ଭୁବନେଶ୍ୱର, ଓଡ଼ିଶା। ଫୋନ୍ ନମ୍ବର 0674-238-4257 ଏବଂ 238-4258। ଇମେଲ୍ sbabbsr@hotmail.com। ୱେବସାଇଟ୍ www.sbaindia.org।